ଏ ଭଉଣୀ ଜଣକ ବହୁତ ଗରିବ ଘରର ଝିଅଟିଏ, ପରିବା ବିକ୍ରି କରି ଘର ଚଳାନ୍ତି। କାହା ଦୁଃଖ କଷ୍ଟ ଦେଖିକିନା ସେ ସହିପାରନ୍ତି ନାହିଁ। ସେଇଥିପାଇଁ ତ ଆଜି ସିଏ ପସ୍ତଉଛନ୍ତି ଜଣକୁ ସାହାଯ୍ୟ କରିକି। ଜଣେ ଭଉଣୀ ଏ ଭଉଣୀକୁ ତା ଦୁଃଖ ବିଷୟରେ ଜଣାଇଥିଲେ ଆଉ ଏ ଭଉଣୀ ଜଣକ ତାକୁ ସାହାଯ୍ୟ କରିଥିଲେ। ଆଉ ସେ ଭଉଣୀ ଜଣକ ଏଭଳି ଆକୁ ଇମୋସନାଲ କରି ଆ କତିରୁ ବହୁତ ସାରା ଟଙ୍କା ନେଇଗଲା। ଆଜି ଏ ଭଉଣୀ ଜଣକ କାନ୍ଦୁଛନ୍ତି। ତାଙ୍କ ଭଉଣୀର ମ୍ୟାରେଜ କରିବା ପାଇଁ ତାଙ୍କ ପାଖରେ ଟଙ୍କାଟେ ହିଁ ନାହିଁ। କୋଉଠୁ ଆଣିବେ ସେ ଟଙ୍କା? ଓଡ଼ିଶାବାସୀ, ଆପଣମାନେ ମତାମତ ଦେଇଦିଅନ୍ତୁ, ଏ ଭଉଣୀ ଜଣକ ଭୁଲ କରିଦେଲେ କି ସେ ଭଉଣୀକୁ ସାହାଯ୍ୟ କରିକି? କମେଣ୍ଟରେ ନିହାତି ମତାମତ ଦେବେ। ଆଉ ମୁଁ ସେ ଭଉଣୀକୁ କହିଦେଉଛି, ସେ ପରିବା ବିକ୍ରି କରି ତୋ ଅସୁବିଧା କଥା ବୁଝିଥିଲା। ଆଜି ତୁ ତାକୁ କ'ଣ କହୁଛୁ? ମୁଁ ପଇସା ଦେବିନି, ତୁ ଯାହା କରିବା କଥା କର। ତୁ ସିନା ତୋ ନିଜ ସ୍ୱାର୍ଥ ପାଇଁ ତାକୁ ତୁ ଧୋକା ଦେଇଦେଲୁ। ଫିର ବି ସେ ଭଉଣୀ ଜଣକ ତୋ ନାଁ, ତୋ ଠିକଣା, ତୋ ଫଟୋ ଭାଇରାଲ କରୁନେ, କାହିଁକି ନା ତୋତେ ସେ ବହୁତ ଭଲ ପାଉଛି ସାନ ଭଉଣୀ ଭାବିକି। ଆଉ ଗୋଟେ କଥା ଶୁଣ, ତୋ ଲାଇଫରେ ନା ତୁ ବହୁତ ସାରା ଟଙ୍କା କମେଇ ପାରୁଛ ତ, ହେଲେ ଏଭଳି ଭଉଣୀ ନା ତୋତେ ଭାଗ୍ୟରେ ଥିଲେ ମିଳେ। ସେ ଭିଡ଼ିଓକୁ ନିହାତି ସେୟାର କରିବେ, ଯେମିତିକି ସେ ଭଉଣୀ ପାଖରେ ନିହାତି ପହଞ୍ଚିବା ଦରକାର।